ହାଏ ଫ୍ରେଣ୍ଡସ୍, ବିଏନ୍ଏସ୍ କିଚେନ୍କୁ ଆପଣଙ୍କୁ ପୁଣିଥରେ ସ୍ୱାଗତ। ଆଜି ଆମେ ଗୋଟେ ବନେଇବା ନୂଆ ରେସିପି, ମକା ପିଠଉ। ପ୍ରଥମେ କଞ୍ଚା ମକାକୁ ନେଇ ତାକୁ ସବୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା, ଆଉ ତା ଦେହରେ ସିଝା ଆଳୁ, ପିଆଜ, ଭୃଷଙ୍ଗ ପତ୍ର, ଚାଟ୍ ମସଲା, ଲୁଣ, ହଳଦୀ, ଜିରା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ପାଣି ଟିକେ ପକାଇ ଭଲ ଭାବେ ଗୋଳେଇଦେବା। ଆଉ ତା ଦେହରେ ଅଟା 2 ଚାମଚ, ସୁଜି 2 ଚାମଚ ମୁଁ ନେଇଛି ଭଲ ଭାବେ ଫେଣ୍ଟିବା ପାଇଁ, କଞ୍ଚା ମକାର ଫ୍ଲେଭର୍ଟା ତା ଦେହରେ ଆସିବ ଆପଣଙ୍କୁ। ଭଲ ଭାବେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଏବେ ଗୋଟେ ତାୱାରେ ତେଲ ନେଇକି ତାକୁ ତାୱା ସାରା ତେଲ ମାରିଦେବା, ତାପରେ ଛୋଟ ଛୋଟ ପିଠା ଆକାରରେ ତାକୁ ତାୱାରେ ପକାଇବା। କିଛି ସମୟ ପରେ ଦେଖିବେ ଓଲଟେଇ ଦେଇ ପିଠାକୁ ପୁଣି ଆମେ ପିଠା ପରେ ଟିକେ ତେଲ ମାରି ପୁଣି ଆଉ ଥରେ ଓଲଟେଇ ଦେବା। ଦେଖିବେ ହାଲକା ଲାଲ ରଙ୍ଗ ହେଇଆସିଲା ପରେ ପିଠାକୁ କାଢ଼ି ଦିଅନ୍ତୁ। ଏବେ ଆପଣଙ୍କ ପିଠା ରେଡ଼ି ହେଇଯାଇଛି।